କଥାରେ ଅଛି ଚାଷ ତରତର ବଣି ଜମଠ, ହେଲେ ପହିଲି ବର୍ଷାକୁ ଦେଖି ଏବେ ତରତରରେ ଚାଷ ଆରମ୍ଭ କରିଦେଇଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। କାରଣ ବର୍ଷାକୁ ଦେଖି ତଳି ପକାଇବା ସହ ଧାନ ବୁଣି ଦେଇଥିବା ଚାଷୀର ଅବସ୍ଥା ଏବେ ବେହାଲ। ଗତ ଦୁଇ ସପ୍ତାହ ହେଲା ବର୍ଷାର ଦେଖା ନାହିଁ, ଫଳରେ କେଉଁଠି ଜମି ଫାଟି ଆଙ୍କଲାଣି ତ ଆଉ କେଉଁଠି ଗଜା ଶୁଖିଗଲାଣି। ପାଣି ଅଭାବରୁ ବଢ଼ିପାରୁନି ଗଛ, ସୁବର୍ଣ୍ଣପୁରର ବିଭିନ୍ନ ଅଞ୍ଚଳର ଏ ଅବସ୍ଥା। ସେପଟେ ଋଣ ଆଣି ଚାଷ କରିଥିବା ଚାଷୀ ମୁଣ୍ଡରେ ଚଡ଼କ, କେମିତି ଶୁଝିବି ଋଣ। ଦଶ ଏକର ଲାଗି ଆଜ୍ଞା ପଲା ପକେଇଛେଁ, ବିହନ 20,000 ଟଙ୍କା ଘିନିଛୁ, ମାଟି ଫାଟିଲାନ, ଏତେ ପାଣି ବୋଲୁ ମେସିନ୍ରେ ପଲା ପକାଲା ଦିନ ବର୍ଷା ବି ନାଇଁ ହେବାର ଆଜ୍ଞା, 10 ଦିନ ହେଲାନ, ଆଜି 10-15 ଦିନ ହେଲାନ, ଧାନ ବି ମରିଗଲାନ ଟିପିମାନ, ମାଟି ଫାଟିଗଲାନ, ସେଥିରେ ଧାନକୁ ବଞ୍ଚାବାର ଲାଗି ଆମେ ଚିନ୍ତାରେ, ପାଣି ବୋଲୁ ବର୍ଷା ନାଇଁ ହେବାର ଯେ ଆଜ୍ଞା, ଆଗେ ବର୍ଷା ନ ହେଲାରେ କାଁ କର୍ମା, ଧାନ ତ ଅସୁବିଧା ଏନ୍ତା ହେବା। ବର୍ଷାର ଦେଖା ନାହିଁ, ସେପଟେ ତଳି ମରିବାକୁ ବସିଲାଣି। ଏ ପରିସ୍ଥିତିରେ କୌଣସି ଉପାୟ ନ ପାଇ ପୋଖରୀରୁ ପମ୍ପରେ ପାଣି ଉଠାଇ ତଳି ବଞ୍ଚାଇବାକୁ ଚାଷୀ ଉଦ୍ୟମ କରୁଛି। ଜିଲ୍ଲାରେ କମ୍ ବର୍ଷା ହୋଇଛି, କିଛିଦିନ ମଧ୍ୟରେ ବର୍ଷା ନହେଲେ ଚାଷ ପ୍ରଭାବିତ ହେବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଆଜ୍ଞା, ଆମେ ସବୁଲିଆ ପଞ୍ଚାୟତରୁ ଘେନ୍ଥୁନୁ, 10,000 ଟଙ୍କା ଆଣିଥୁନୁ ଧାନ, ପଲ୍ହା ପକେଇଛୁ, ସେ ପଲ୍ହା ଆଙ୍କଲା ବୋଲୁ ଆର୍ ବର୍ଷା ନାହିଁ କିଛି ନାହିଁ, ସେତ୍କି ବେଳୁ ଆମର ପଲ୍ହା ଆମେ ପାଣି ବୋଲେଇ ବୋଲେ 2-4 ବୁଲ ବୋଲେଇଛୁ, ଆର୍ ଏନ୍ତା ରହିଛେ, ବର୍ଷା ବୁହରେ ବି ନାଇଁ ପଡ଼୍ବାର୍ ବୋଲେ ଆମେ ସେଥିଲାଗି ଆମେ ବହୁତ ଗାଈ ଦାମରି ଠାନୁ ଆମେ ଆର୍ ଚରା ବୁଲା ନାଇଁ କରିପାର, କ୍ଷତି ହେଇଯାଉଛେ, ବର୍ଷା ପଲ୍ହା ଯୋଗି ଯୋଗି କରି ଆମେ ଚଲି ଯାଉଛୁ, ଆମର କୁଟୁମ୍ବଟା ଚଲେଇ ପାର୍ମୁ କେମିତି, ଭୋକେ ମରି ଯାଉଛନ୍। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କାହିଁକି ନା ରୁଆ ଭୂଷଣର ପ୍ରକୃଷ୍ଟ ସମୟ ବର୍ତ୍ତମାନ ବନ୍ଦ ଆସିନାହିଁ, କିନ୍ତୁ ଆସନ୍ତା ପକ୍ଷରେ ଆମର ରୁଆ ଭୂଷଣ କାର୍ଯ୍ୟ ସବୁ ଜୋରସୋର ଚାଲିବ, ସେଥିପାଇଁ ଅଧିକ ଜଳର ଆବଶ୍ୟକତା ରହୁଛି, ତେଣୁ ବର୍ଷା ପରିମାଣ ବଢ଼ିବା ନିହାତି ଆବଶ୍ୟକ। ତେଣୁ ଯଦି ବର୍ଷା ନ ହୁଏ ତାହେଲେ ଆମର ଧାନ ଚାଷରେ ଯେଉଁ ପ୍ରକାର ରୁଆ ବେଉଷଣରେ ଜଳର ଆବଶ୍ୟକତା ଅଛି ତାହା ନିଶ୍ଚିତ ଭାବରେ କମିବ ଏବଂ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ। କିନ୍ତୁ ଆମର ଅଣଧାନ ଫସଲ ଯେଉଁଗୁଡ଼ାକ ମୁଗ, ବିରି, ତୈଳବୀଜ, କପା, ଏହିସବୁ ଫସଲ ପାଇଁ ଆମର ବିଶେଷ କିଛି ଅସୁବିଧାର ସମ୍ଭାବନା ନାହିଁ। ଆଷାଢ଼ ଯାଇ ଶ୍ରାବଣ ଆରମ୍ଭ ହେବା ଉପରେ, ହେଲେ ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷାର ଦେଖା ନାହିଁ, ଏଣୁ ଆଗକୁ ବର୍ଷା ନହେଲେ ଚାଷ କିଭଳି ଆଗେଇବ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଡ଼ିଶା ରିପୋର୍ଟର।